ନମସ୍କାର ଦର୍ଶକ ବନ୍ଧୁ, ସଂସ୍କୃତି ଓ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱର୍ଣ୍ଣମୟୀ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ଲଜ୍ଜା ନାରୀର ଅଳଙ୍କାର। ନାରୀ ସମ୍ପର୍କିତ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ନାରୀ ସ୍ୱାଧୀନ କି, ନାରୀ ଓ ପରିବାର, ପୂଜାପାଠ କ୍ଷେତ୍ରରେ ନାରୀର ଅଧିକାର, ଏହିପରି ତିନିଗୋଟି ମୋ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖିସାରିଥିବେ। ତେବେ ବର୍ତ୍ତମାନ ଆସନ୍ତୁ ଲଜ୍ଜା ନାରୀର ଅଳଙ୍କାର ସମ୍ପର୍କରେ ଜାଣିବା। କନ୍ୟା ସନ୍ତାନର ଶାରୀରିକ ଓ ମାନସିକ ଅଭିବୃଦ୍ଧି ସହ ଅନ୍ୟ ଯେଉଁ ଅଦୃଶ୍ୟ ଶକ୍ତିଟିର ବୃଦ୍ଧିପ୍ରାପ୍ତ ଘଟେ, ତାହାର ନାଁ ଲଜ୍ଜା। ନାରୀର ନାରୀତ୍ୱ ହେଉଛି ଲଜ୍ଜା, ନମ୍ରତା, ମାଧୁର୍ଯ୍ୟ ଓ ଶାଳୀନତା। ପୂର୍ବକାଳରେ ଝିଅ ବୋହୂମାନେ ଥିଲେ ଅସୂର୍ଯ୍ୟଂପଶ୍ୟା। ସେମାନଙ୍କ ମଥାରେ ଓଢ଼ଣା ଶୋଭା ପାଉଥିଲା। ଓଢ଼ଣା ହିଁ ଥିଲା ତାଙ୍କ ବ୍ୟକ୍ତିତ୍ୱ ବିକାଶ ଦିଗରେ ସହାୟକ। ସେମାନେ ଶାଳୀନତାର ସୀମା ସରହଦ ଡେଇଁ କୌଣସି କାମ କରିବାକୁ ଲଜ୍ଜାବୋଧ କରୁଥିଲେ। ତେଣୁ ସେ କାଳର ପରିବାର ସୁଖ, ଶାନ୍ତି, ସମୃଦ୍ଧିରେ ଭରପୁର ଥିଲା। ସେ ସମୟର ନାରୀଟି ମର୍ଯ୍ୟାଦା ଓ ସମ୍ଭ୍ରମତାର ସହ ବଞ୍ଚିଥିବାରୁ କଲ୍ୟାଣୀ ଆଖ୍ୟାରେ ବିଭୂଷିତା ହୋଇଥିଲା। ମାତ୍ର ଆଜିର ତଥାକଥିତ ସଭ୍ୟା, ଉଗ୍ରାଧୁନିକା, ସ୍ୱାଧୀନଚେତା ନାରୀଟି ନବମୁକ୍ତି ମାଦକତାରେ ଅତ୍ୟାଧୁନିକତାର ଦ୍ୱାହି ଦେଇ ନିଜର ମହତ୍ତ୍ୱପୂର୍ଣ୍ଣ ସାମାଜିକ ଶୃଙ୍ଖଳକୁ ଛିନ୍ନ କରି ସ୍ୱେଚ୍ଛାଚାରୀ ହୋଇପଡ଼ିଛି। ଶିକ୍ଷାର ମାନକୁ ଚିନ୍ତା ଓ କର୍ମରେ ପ୍ରତିଫଳିତ ନ କରି ଶରୀରରେ ପ୍ରକଟିତ କରିଛି। ବିଳାସ ପଙ୍କ ଭିତରେ ପଙ୍କଜିନୀ ସାଜିବାର ସ୍ୱପ୍ନରେ ମସଗୁଲ ହୋଇ ସମାଜର ବିଳାସୀ ହାତରେ ସେ ନଗ୍ନରୂପା ହୋଇ ଧରାଦେଇଛି। ମୋଟା ଅଙ୍କର ଅର୍ଥ ରୋଜଗାର କରିଛି ଏବଂ ଜନସମାଜକୁ ବିଭ୍ରାନ୍ତ କରି ପ୍ରଗତି ନାମରେ ଅଧୋଗତିକୁ ଆହ୍ୱାନ କରିଛି। ତ୍ରେତୟା ଯୁଗରେ ଜାନକୀ ଅପହରଣ ଏବଂ ଦ୍ୱାପର ଯୁଗରେ କୁରୁସଭାରେ ଦ୍ରୌପଦୀ ବସ୍ତ୍ରହରଣ ହୋଇଥିଲା। ମାତ୍ର ଆଜିର ଇଣ୍ଟରନେଟ୍ ଯୁଗରେ ପ୍ରତି ପଲକପାତରେ ବସ୍ତ୍ରହରଣ ଓ ନାରୀ ଅପହରଣ ଘଟିଚାଲିଛି। ନାରୀର ମାନମହତ ଦାଣ୍ଡରେ ପଡ଼ି ହାଟରେ ଗଡ଼ଗଡ଼ଉଛି। ଆଜି ନାରୀ ତା'ର ଧର୍ମ କର୍ମ ନ କରି ସଂସାର ନଷ୍ଟର କାରଣ ହୋଇଛି। ନିଜର ସ୍ୱରୂପ କର୍ତ୍ତବ୍ୟକୁ ପାଶୋରି ନିଜ ପାଇଁ ନିଜେ ଅପରିଚିତା ପାଲଟି ଯାଇଛି ଓ ଭୁଲିଯାଇଛି ନିଜର ଧର୍ମ ଓ ସାମାଜିକ କର୍ତ୍ତବ୍ୟ। ପରିବାରର ମୂଳକେନ୍ଦ୍ର ନାରୀଟି ଯଦି ଭୌତିକ ସୁଖସନ୍ଧାନୀ ହୁଏ, ତା' ମନର ପୁଣ୍ୟ ଚେତନା ନଷ୍ଟୀଭୂତ ହୋଇଯାଏ। ଉଚ୍ଛୃଙ୍ଖଳତା ତା' ଜୀବନକୁ ବିଷାକ୍ତ କରିଦିଏ। ସେ ଆଜି ବିକୃତ ରୁଚିକୁ ଆପଣେଇ ନେଇଛି। ଶକ୍ତି, କ୍ଷମତା, ପ୍ରତିଷ୍ଠା ଓ ପଦବୀର ଲାଳସାରେ ସେ ପାଶୋରିଛି ସତ୍ୟ, ଧର୍ମ, ନ୍ୟାୟ ଓ ଶୃଙ୍ଖଳାବୋଧକୁ। ଅନାବଶ୍ୟକ ସ୍ଥଳେ ପରପୁରୁଷଙ୍କ ସହ ଅବାଧ ମିଳାମିଶାକୁ ନାରୀଟି ନିଜର ଗୌରବ ମଣିଛି। ମାତ୍ର ସେ ପାଶୋରି ଦେଇଛି ଏହି ବହୁଭୋଗ୍ୟା ନୀତି ପରୋକ୍ଷରେ ମାରାତ୍ମକ ବ୍ୟାଧିକୁ ଆମନ୍ତ୍ରଣ କରି ଆଣିବ। ଆଜିର ସମାଜରେ ଘଟିଯାଉଥିବା ଧର୍ଷଣ, ଅପହରଣ ଏସବୁ ପାଇଁ କେବଳ ପୁରୁଷ ଦାୟୀ ନୁହନ୍ତି, ନାରୀ ମଧ୍ୟ ସମପରିମାଣରେ ଦାୟୀ। ସ୍ମୃତିକାର ମନୁଙ୍କ ମତରେ ପତ୍ନୀ ବାଦ୍ ଅନ୍ୟ ସମସ୍ତ ନାରୀ ମାତୃକଳ୍ପା। ସମ୍ପର୍କହୀନା ପରସ୍ତ୍ରୀକୁ ଭବତୀ, ସୁଭଗେ, ଭଗିନୀ ଅର୍ଥାତ୍ ମା, ମାଉସୀ, ଭଉଣୀ ବୋଲି ଡାକିବାକୁ ତାଙ୍କର ନିର୍ଦ୍ଦେଶ। ଆମ ସଂସ୍କୃତି ଉଦ୍ଘୋଷଣା କରେ ପରଦାରେଷୁ ମାତୃବତ୍। ଯେଉଁ ସମାଜରେ ନାରୀ ଅପମାନିତ ହୁଏ, ସେ ସମାଜ ହୁଏ ସ୍ଖଳିତ, ଗଳିତ ତଥା ଅବାଞ୍ଛିତ। ନାରୀର ଧର୍ମ ଧାରଣା ଉପରେ ସମଗ୍ର ସମାଜ ପ୍ରତିଷ୍ଠିତ। ନାରୀର ଶୁଦ୍ଧତା ଗୃହ ପରିବେଶକୁ ପବିତ୍ର ଓ ପରିପୂର୍ଣ୍ଣ କରିଥାଏ। ତା'ର ତପ ଶକ୍ତି, ସଚ୍ଚରିତ୍ର ଏବଂ ସଦ୍ଗୁଣ ହିଁ ସଂସାରରେ ଉନ୍ନତିର କାରଣ। ନାରୀର ପରିଧାନ ପରିପାଟୀ ଏକାନ୍ତ ଭାବେ ମାର୍ଜିତ ଓ ରୁଚିକର ହେବା ଅପରିହାର୍ଯ୍ୟ। ନାରୀର ବାହ୍ୟରୂପ ଅପେକ୍ଷା ଅନ୍ତଃକରଣର ନିର୍ମଳତାକୁ ସମସ୍ତେ ଭଲ ପାଆନ୍ତି। ଏଣୁ ପ୍ରତ୍ୟେକ ନାରୀ ଯଦି ସ୍ନେହ, ପ୍ରେମ, କ୍ଷମା, ତ୍ୟାଗ, ଉଦାରତା, ସହନଶୀଳତା, ମମତା ପ୍ରଭୃତି ଦେବଗୁଣର ଅଧିକାରିଣୀ ହୁଅନ୍ତେ, ତେବେ ସେ ସଂସାରକୁ ସଜାଡ଼ି ଦେଇ ପାରନ୍ତେ। ସଜାଡ଼ିବାର ସମସ୍ତ ଦାୟିତ୍ୱ ଈଶ୍ୱର ନାରୀକୁ ହିଁ ଦେଇଛନ୍ତି। ଏଥିପାଇଁ ନାରୀର ସଚେତନତା ଓ ପୁରୁଷର ସହଯୋଗ ଏକାନ୍ତ ଅପରିହାର୍ଯ୍ୟ। ପରିଶେଷରେ ମୁଁ ଆପଣମାନଙ୍କ ସହଯୋଗ ଓ ଭଲପାଇବା କାମନା କରି ରହୁଛି। ଧନ୍ୟବାଦ।